କରିଛୁ ମତେ ମୋ ଛାତି ତଳେ ଲାଗେ ନିଆଁ। ମୁଁ ଦେଖୁଛି ସପନେ ତତେ ମୋ ଆଖି ଆଗେ ଖାଲି ଧୂଆଁ। ଆମ ଘରେ ଅଧରାତିରେ ସବୁ ଲୋକ ଶୋଇ ଗଲା ପରେ ତତେ ଭାବି ଲେଖେ କବିତା ଫିକା ଫିକା ଜହ୍ନ ଆଲୁଅରେ। ଓ ଓହୋ ଆହା ଏ ରାତି ବେଶୀ ହେଇ ଗଲେ ତାରା ମାନେ ଲୁଚି ଗଲେ ରୁଷି ଯାଏ ଯୋଉ ଦିନ ଜହ୍ନ। ସାରା ରାତି ବସି ବସି ଭାବେ ମୁଁ ତ କଥା ବେଶୀ ମନେ ପଡେ